ଜୁନିୟର ହକି ୱାର୍ଲ୍ଡ କପ୍ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମ୍। ସାରା ବିଶ୍ୱ ଦେଖିବ ଏହାର ମୁକାବିଲା ଏବଂ ଆମ ଆମ ସୁନ୍ଦରଗଡ଼କୁ ହକିର ହବ୍ ବୋଲି କୁହାଯାଏ। ତା ସହିତ ସୁନ୍ଦରଗଡ଼ରେ ତିନି ଜଣ ମଧ୍ୟ ଏହି ଖେଳରେ ସାମିଲ ହୋଇଛନ୍ତି। ସିଧାସଳଖ ଆମେ ବର୍ତ୍ତମାନ ଅଛୁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ରେ ରାଉରକେଲାରେ। ଆମ ସହିତ କୋଚ୍ ଅଛନ୍ତି ପିଟର ଟିକ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆକ୍ଚୁଆଲି ଏହି ହକି ୱାର୍ଲ୍ଡ କପ୍କୁ ନେଇକି ସେ କ'ଣ କହୁଛନ୍ତି? ମୋର ନାଁ ପିଟର ଟିକ୍, ମୁଁ ସେଲ୍ ହକି ଏକାଡେମିର କୋଚ୍ ହିସାବରେ ଏଠାରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଯେଉଁ ବିଶ୍ୱକପ୍ ଆମର ଭୁବନେଶ୍ୱରରେ ହେବ, ଆମ ସ୍ପେଶାଲ ଓଡ଼ିଶା ଖୁସି ଅଛି, ତ ଅଛି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ଖୁସି ଅଛୁ ଆମେ। ଆଉ ବେଶୀ ଖୁସି ଅଛୁ କି ଆମ ସୁନ୍ଦରଗଡ଼ ପିଲା ତିନି ଜଣ ଅଛନ୍ତି, ଆଉ ତିନି ଜଣ ଯାକ ଆମ କ୍ଲିନ୍ ମେମ୍ବର ଅଛନ୍ତି। ତ ଆମେ ଆମ ଟିମ୍ ଇଣ୍ଡିଆ ଟିମ୍କୁ ଶୁଭେଚ୍ଛା ଜଣାଉଛୁ କି ଆମ ଟିମ୍ ନିଶ୍ଚୟ ଭଲ ଭାବରେ ଖେଳିକି ସ୍ୱର୍ଣ୍ଣ ପଦକ ହାସଲ କରିବେ। ଇଏ ଆମର ସାର୍ 2016 ପରେ ପୁଣି ଏବେ ହକି, ଇଏ ତ କେମିତି ମାନେ ଆମ ପିଲାମାନେ କେମିତି କ'ଣ ଖେଳିବେ, କେମିତି କ'ଣ ଆଶା ରହିଛି? ଆମର ପିଲା ଯାହା ହେଉ ସୁନ୍ଦର ଗୋଟେ ହକିର ଖଣି ବୋଲି ସମସ୍ତେ ଜାଣନ୍ତି, ତେଣୁ ଆମ ପିଲାଙ୍କୁ ଖେଳିବା ପାଇଁ କିଛି ଅସୁବିଧା ହେବନି। ଆମର ଯେତେ ଷ୍ଟାମିନା ସ୍ପିଡ୍ ଅଛି, କାରଣ ଆମ ଇଣ୍ଡିଆ ଟିମ୍ରେ ଦୁଇ ଜଣ ଆମର ଭାଇମାନେ ଥିଲେ, ଆଉ ସେମାନେ ବ୍ରୋଞ୍ଜ କାଲି ସିଲଭରରେ ଆସିଗଲେ, କିନ୍ତୁ ଆମ ପିଲା ସ୍ୱର୍ଣ୍ଣ ପଦକ ହିଁ ଜିତିବେ। ଇଏ ଆମେ ଭାବୁଛୁ, ସିଧାସଳଖ ଆମେ ଭାବୁଛୁ କି ଆମ ପିଲାମାନେ ମାନେ ଓଡ଼ିଶା ଟିମ୍ ଜିତିବ ସ୍ୱର୍ଣ୍ଣ ପଦକରେ, ଏବଂ ସୁନ୍ଦରଗଡ଼କୁ ହକିର ଖଣି ବୋଲି କୁହାଯାଏ। ସିଧାସଳଖ ଆମେ କିଛି ପ୍ଲେୟାରମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ସେମାନେ କ'ଣ କହୁଛନ୍ତି ଏଇ ହକି ମହାକୁମ୍ଭକୁ ନେଇକି କ'ଣ କହିବେ, କେମିତି ରହିବ ପଛରେ ଆସିବେ। ହକି ବିଶ୍ୱକପ୍ରେ ଏବେ ଆମ ଜୁନିୟର ବିଶ୍ୱକପ୍ ଖେଳୁଛନ୍ତି ଭୁବନେଶ୍ୱରରେ, ଆମ ଓଡ଼ିଶା ଭିତରେ ହେଉଛି, ତ ଆମେ ବହୁତ ଖୁସି ଅଛୁ। ଆଉ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ତିନି ଜଣ ଭାଇମାନେ ଖେଳୁଛନ୍ତି, ସେମାନେ ଗୋଟିଏ ଭଲ ଖେଳାଳି, ଆଉ ସେମାନେ ଭଲ ଖେଳିକି ହିଁ ଆଗକୁ ସ୍ୱର୍ଣ୍ଣ ପଦକ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆଶା କେତେ ରହିଛି? ଆଶା ବହୁତ ଅଛି, କ'ଣ କି ଆମ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଖେଳୁଛନ୍ତି ଭାଇମାନେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହିଲେ ସମସ୍ତେ ଜାଣନ୍ତି କି ସେଠୁ ଭଲ ଭଲ ଖେଳାଳିମାନେ ହିଁ ଥାନ୍ତି। ମୁଁ ବି ବହୁତ ଖୁସି କି ଆମ ତିନି ଭାଇ ଓଡ଼ିଶାରୁ ଅଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଆମ ନିଜ ମାଟିରେ ହେଉଛି ଏଇ ୱାର୍ଲ୍ଡ କପ୍ଟା, ଭୁବନେଶ୍ୱରରେ ହେଉଛି କଳିଙ୍ଗ ଷ୍ଟାଡିୟମ୍ରେ। ଆମେ ବହୁତ ଖୁସି କି ଆଉ ବହୁତ ଆଶା ରଖିଛୁ କି ଆମ ଭାଇମାନେ ନିଜର ପରଫର୍ମାନ୍ସକୁ ଜିତିକିରି ଫାଇନାଲ୍ ଜିତିକିରି ସ୍ୱର୍ଣ୍ଣ ପଦକ ହାସଲ କରିବେ।